ନମସ୍କାର ବେ ନେପୁ, ଯୋଉ ରାମ ସେନାର ସେଦିନ ହଉଥିଲା ବ୍ଲଡ୍ ଡୋନେସନ କ୍ୟାମ୍ପ ଦେଖିଥିଲୁ? ମୁଁ ଲାଷ୍ଟ ଦେଉଥିଲେ ବ୍ଲଡ୍ ବଲ୍ଟିପଣ୍ଡାରେ ଯାଉଥିଲେ ତ ମୁଁ ଭିତରକୁ ତ କିଛି ଦେଇନି, କିଛି ମୁଭମେଣ୍ଟ କଲୁ କାହିଁକି ବନଉଛୁ କି ଭାଇ? ତୁ ଗଲୁ କାହିଁକି ଭାଇ? ତମେ ସବୁ କୋଉ ବାଣ୍ଡ ଦଳର? ମୁଁ ଏକଥା ରାଜ୍ୟର ସଭାପତିଙ୍କୁ କହିମି, ଏ କଥା ସେଇ ବବି ଦାସକୁ କହିମି ତୋ କଥା କି ଭାଇ? ମୁଁ ଏଠି ଲଢିମି, ତୁ ଯିବୁ ପେଚ ପକେଇଦେ ହଁ, ମୁଁ ବବି ଦାସ ଯଦି ନ କହି ମୋ ନାଁ କହିବି, ମୋ ନାଁରେ କୁକୁର ପାଳିବି, ତୁ କଣ ଏଠି ଯାତ୍ରା କରିତେ ବସିବୁ? ମୁଁ ଏଠି ଲଢିମି, ତମେ ଯାଇ ପେଚ ପକେଇବ, କହୁଛୁ ମୁଁ ଶେଷରେ ଗନି, ତୋର ଏତେ ପ୍ରେମ ନା ବେ? ଆମଠୁ ବେଶୀ ବିଜେପି ବାଲା ତୁ ନା ଏବେ ବେ? ମୋ ଦେହରେ ପୁରା ବିଜେପି ବୁଳା ହେଇଛି, ମୁଁ RSS ବାଲା, ତୋର କଂଗ୍ରେସ ବୁଳା ହେଇଛି, ତୁ ଏତେ ମାନେ ରାଜନୀତି, ତୁ ଏତେ ରାଜନୀତି ପକ୍ଷ ନା ହଁ, କଣ ଭାବୁଛୁ କହେ? ମୋ ତମେ ଅଛ କି ବେ? ତମେ ଆକ୍ଚୁଆଲି ତମକୁ ନେଇକି ଲଢି ହବନି, ତମେ ଗୋଟା ବେଇମାନ, ଗୋଟେ ଆକ୍ଚୁଆଲି ବେଇମାନ, ତୁ ବେଇମାନ, ମୁଁ ଠିକ ଧରିଛି, ତୁ ହେଟି ଯାଇଛୁ ନା ବେ? ହଁ, ତୁ ସର୍ବଦଳୀୟ ନେତା ହବୁ ତ? ମୁଁ ସେ କଥା ରାଜ୍ୟରେ ପକେଇଦେମି, ମୁଁ ଲେଖିକି ଦେମି ତୋ ବିରୁଦ୍ଧରେ, ଲେଖିକି ଦେମି, ଏହା କରୁଛୁ ବୋଲି ଲେଖିକି ଦେମି, ତୁ ତା ଆନ୍ସର ଦବୁ ହେଲା, ତୁ କଣ ଭାବୁଛୁ କହେ? ହଁ, ବେଇମାନ ଗୁଡା, ଛେ, ତମକୁ ଭରସା କରିବା ସାଙ୍ଗରେ ସମାନ, ଛେ, ଯାଇଛି ଆଉ ଯାଇଛି।